जय जगन्नाथ रोकठो को आपन को स्वागत करछु मुद्रगासिस मिछ जामुकोली ये जामुकोली गप के कहिथिले अरुण बोथरा एसआईटी मुख्य एवं जो कथा कहिथिले जे परिअपहरण हत्या रे मुख्य अभियुक्त नाबालक जो घटना करथिला बा ता पूर्व दिन जो मोबाइल रे देखिथिला चाइल्ड पोर्नोग्राफी ता पर दिन से हत्या करथिला एवं एक कथा भी कहिले जे किछि नथिला किंतु हाउ टू डिलीट सर्च हिस्ट्री ये थिला ता मोबाइल रे एवं एटा हम पई क्लू किंतु एबे खुलासा ये हेउछि मो पाखरे डॉक्यूमेंट ये डॉक्यूमेंट हेउछि गांधीनगर फोरेंसिक लैबोरेटरी रो एवं सीए कहउछंती जे इंटरनेट ब्राउजिंग हिस्ट्री रिलेटेड टू द वर्ड्स हाउ टू डिलीट डाटा फ्रॉम द मोबाइल वाज नॉट फाउंड प्रेजेंटली एवं मो अनुरोध करबि जे दयाकरि अरुण बोथरांको बाइक को आनिबे आमे बाइक चलाइबा किंतु प्रथमे सुनंतु जे ये होची बड़ कथा इति पई जे जो जो प्रमाण कथा कहिथिले सब मिछ पूरा मिछ एवं ए मिछ को नेकी गोटे ड्रामा रचा जाइथिला एवं से ड्रामा रे अभियुक्त नाबालक को खलनायक सदा जाइथिला किंतु एबे अभियोग होची जे प्रमाण ही नाही अरुण बोथरा को पाखरे प्रमाणित करिवा पई जे अभियुक्त नाबालक अपहरण करिकी हत्या करथिला दुष्कर्मर प्रमाण इति पई हे परुनी जे सिमेन कहार ताकू ट्रेस करिबा बा तार मैपिंग करिबा यही पारिबनी बोली स्टेट फोरेंसिक लैब कहूँ मोबाइल रु डाटा मिलूनी से मोबाइल रे ना फोनोग्राफिक ना सर्च ब्राउजर रे किछि भी सेमती नाही जोटा प्रमाणित करि पारिबो ताहले ये जुगलबंदी फ्रेंडशिप मंत्री अरुण साहू को बचाव ये अरुण बोथरा बड़ षड़यंत्र करथिले आउ से षड़यंत्र रो पर्दाफाश धीरे धीरे होउछि जदि अभियुक्त नाबालक हत्याकारी नुह ताहले परिकु किए अपहरण करिकी हत्या करिछि एवं जो मिछ साक्षी अरुण बोथरा आनिछंती से साक्षी सबू बाबली नायक रो लोक मंत्री अरुण साहू को लोक मिछ साक्षी करिकी मिछ कथा कहिकी एडे बड़ कांड को घंट घोड़िया पई चेष्टा करा जाइछि कि अर्गस प्रथम रु जस्टिस फॉर परी न्याय रो लड़ाई रे शामिल हेतिला ए पर्यंत लड़ाई रे अछि शेष पर्यंत रहिबो जेते बेले भी जो घटना आसीछि आमे सामना को आनिछु एवं सत को सामना को आनिया पई अर्गस प्रयास करिछि सोदामिनी साहू एवं अशोक साहू जो माने न्याय रो लड़ाई लड़ुछन तांके सहित अछु किंतु ये अरुण बोथरा एसआईटी मुख्य ये कॉन्स्पिरेसी करिछंती अरुण साहू को सुरक्षा देवा पई आउ डॉक्यूमेंट होउछि तार प्रमाण आज पर्यंत अर्गस जहा कहिछि दस्तावेज सहित प्रमाण सहित डॉक्यूमेंट सहित आउ ए डॉक्यूमेंट आउ एक बड़ खुलासा सेथि पई आमे कहउछु जे मिछ जामुकोली आउ ए जामुकोली गपर किए रचयिता ए पूरा प्लॉट रो किए डायरेक्टर एवं किए खलनायक ताकू पर्दाफाश करि पारिबनी एसआईटी जानी सुनी करिबनी सेथि पई परीर बापा मा जाइछंती परीर मा जे सीबीआई तदंत हो जहां एबे हाई कोर्ट रे विचारधीन अछि डिबेट आरंभ करबा मु अनुरोध करी मो सहयोगी दया करी अरुण बोथरा बाइट को आनिबे आम चलेबा किंतु प्रथम डिबेट आरंभ करबा जे जामुकोली गप एवं मो सहित रहिबे परीर मा नायगढ़ रु सौदामिनी साहू मो सहित रहिबे अभियुक्त नाबालक जे वकिल अछंती चंद्र विजय मिश्र एवं मो सहित रहिबे बीजेपी नेत्री कटक रु रश्मिरेखा दास समस्त स्वागत करुछु प्रथमे जदि अरुण बोथरा बाइट अछि जे से पर्टिकुलरली मोबाइल को नहीं कि कौन कहते दयाकर टे प्ले करूँ तब डिबेट आरंभ करवा देखुला 13 तारीख में दैट इज प्रीवियस नाइट ऑफ द इंसिडेंट तार कह कथा मुझ राति सारा से गुड़ा देखी से जो टे मोर अलग प्रकार मोर मानस मानसिक अवस्था थी मु प्लान किसी कर नी बाय चांस से घटना एमती घटला से झील आसगला से घर किए न दैट इज हाउ ही सेज इट इज इट हैज हैपन तो 13 तारीख में पूरा राति सारा देखा से एडमिट करुचा से देखुची पोर्नोग्राफी देखुची ता छाड़ी पोर्नोग्राफी ऑल ऑफ अस वी नो मेनी पीपल वॉच पिला माने भी देखुं बहुत गुड़ाए किंतु चाइल्ड पोर्नोग्राफी एत प्रिविलेंट नहीं से किंतु देखुची वन मोर थिंग विच इज दैट तार मोबाइल जो आम देख लु इनिशियली हाथ में नहीं देखी से तार गूगल हिस्ट्री जो हुए सर्च हिस्ट्री से पूरा डिलीट कर दीजिए डिलीटेड वी सॉ ओनली वन फाइल से फाइल कहि हाउ टू सर्च योर गूगल सर्च हिस्ट्री मैंने गोटे फाइल देखा पड़ी से फाइल अच्छी हाउ टू डिलीट योर सर्च हिस्ट्री सर्च हिस्ट्री को डिलीट केमती करा जीवो ताकू से जे हाउ टू डिलीट सर्च हिस्ट्री
किंतु ए डॉक्यूमेंट मु जो डॉक्यूमेंट देखौछि एठी क्लियर कट लेखाई जे सेमिति किछि डाटा नाही ताले को मोबाइल कथा कहउछंती अरुण बोथरा ये कहा को सुरक्षा दवा पई बिना आधार रे मिछ कहिसंती अरुण बोथरा ये संदेह आपातत एथि पई आसुछि जे दस्तावेज आधार रे डिबेट आरंभ करबा सोदामिनी मैडम ये जामुकोली गप कहि कि आपनकु प्रतारित करिसंती आपनकु धोका देइसंती जहार नायक अरुण बोथरा सोदामिनी मैडम आज्ञा आम प्रथम कही आसु एवं भी कहूँ कि आम झी को बाबुल नायक कथा ही कान्हु बेहेरा कान्हु नायक डुगु नायक हापी नायक एम सब नहीं मारी तार अंग तस्करी कराई अरुण साहु संपूर्ण भाव ये कथा को अवगत अच्छा से सबकि जानते बारंबार आम कही आसुचु जदि ताक न धरिक गोटे निर्दोष को धरवे तेल कौन हम बारंबार आम कह सर से निर्दोष ସେଇଥିରେ ନାହିଁ କାହ୍ନୁ ବେହେରା ଉଠେଇକି ନେଇଛି ଡୁଗୁ ନାୟକ ହାପି ନାୟକ କାହ୍ନୁ ନାୟକ ସନାତନ ନାୟକ ଏମାନେ ସବୁ ମିଶିକି ମାରିଛନ୍ତି ବାରମ୍ବାର ଆଜି ବି କହୁଛୁ ବାବୁଲ ନାୟକ ସବୁ ଯାକ ପ୍ଲାନର ସୂତ୍ରଧର ହଉଛି ବାବୁଲ ନାୟକ ସୂତ୍ରଧର ମ୍ୟାଡମ୍ ପ୍ରଥମରୁ ମ୍ୟାଡମ୍ ଯେତେବେଳେ ଅରୁଣ ବୋଥ୍ରା ତଦନ୍ତ ଆରମ୍ଭ କଲେ ଅରୁଣ ବୋଥ୍ରା ଆପଣଙ୍କୁ ଯାଇଛନ୍ତି ଆପଣଙ୍କ ସହିତ କଥା ହେଇଛନ୍ତି କଣ କହିଥିଲେ ଅରୁଣ ବୋଥ୍ରା କଣ କହିଥିଲେ ସେତେବେଳେ ଆପଣଙ୍କୁ ସେ କହିଲେ କି ମୁଁ ଦୋଷୀକି ଧରିବି ଯଦି ତାର ତଥ୍ୟ ପ୍ରମାଣ ସହ ସବୁ ତମକୁ ଦେଖେଇକି ଯିବି ଯଦି ଦେଖେଇ ନ ପାରିବି ନ ଧରିପାରିବି ତାହେଲେ ସିବିଆଇକି ହସ୍ତାନ୍ତର କରିଦେଇକି ଯିବି ତମେ ମୋ ଉପରେ ଭରସା ରଖ ତମର ଅରୁଣ ସାହୁ ଦରକାର କି ତମ ଝିଅର ଦୋଷୀ ଦରକାର ଆମେ କହିଲେ ଆମ ଝିଅର ଦୋଷୀ ଦରକାର ନା ତାହେଲେ ମୁଁ ତମ ଝିଅର ଦୋଷୀକି ଧରେଇବି ତମେ ଚିନ୍ତା କରନି ମୁଁ ତା ଦୋଷୀ ତଥ୍ୟ ପ୍ରମାଣ ସବୁ ଦେଇକି ଯିବି ନହେଲେ ସିବିଆଇକି ଦେଇଦେବି କାହିଁ କିଏ ତଥ୍ୟ ପ୍ରମାଣ ପ୍ରମାଣ ତ କିଛି ନାହିଁ ତଥ୍ୟ ତ କିଛି ନାହିଁ ଯେଉଁ ପିଲା ନିଜେ ଆମକୁ କହିଛି କି ଆମ ଝିଅକୁ ହତ୍ୟା କରିଛି ଆମେ ସେଇଟା ନ ବୁଝିକି ଆମେ କହିବୁ ଗୋଟେ ନିର୍ଦ୍ଦିଷ୍ଟ ତମେ କହିଲ ନିର୍ଦ୍ଦିଷ୍ଟ ହତ୍ୟା କରିଛି ଆମେ ସେଥିରେ ମାନିଯିବୁ ସେ ଡୁଗୁନାୟକ ନିଜେ କହିଛି କି ତମ କେମିତି ମିଞ୍ଜି ମିଞ୍ଜି କରି ଅନଉଛି ପିଲାଟାକୁ ଯେମିତି ମିଳିମିଶି ମାରିଦେଲେ ଏଇଟାକୁ ମାରିଦେଲେ ସଫା ହେଇଯିବ ସନାତନ ନାୟକ ସେଆଡ଼ୁ ପଳେଇ ଆସିଲା କହିଲା ରହ ରହ ଏବେ ନୁହଁ ପରେ ନନା କହୁ ନନା ହେଉଛି ବାବୁଲ ନାୟକ ନନା କହିଲେ ସେମାନେ ଆମକୁ ମାରିବେ ଏବେ ସେଇ ନନା ସାହସରେ ସନାତନ ନାୟକ କହୁଛି ଗାଁକୁ ଆସିଲେ ମିଳିମିଶି ମାରିଦେବୁ ସିଏ ମରିଲା ତାର କ୍ୟାନ୍ସର ହେଲା କି କ'ଣ ହେଲା ସିଏ ମରିଲା ଡୁଗୁ ନାୟକ ମରିଛି ଏଇଟା ଲୋକ କହୁଛନ୍ତି କି ହଁ ସିଏ ଏମିତି କଲା କ'ଣ ସିଏ ମରିଲା ଲୋକ କହିଲେ ସିଏ ଆମକୁ କହୁଛି କି ସେ ଗାଁକୁ ଆସିଲେ ତାକୁ ମୁଁ ହାଣିଦେବି ମାରିଦେବି ଆମେ କ'ଣ କଲୁ ତମ ପିଲା କହିଲେ କି ମାରିଛି ଏ ମନ୍ତ୍ରୀ ଅରୁଣ ସାହୁଙ୍କ ଲୋକ ଧମକଉଛନ୍ତି ସେ ମାଆକୁ ଯିଏ ଲଢ଼େଇ କରୁଛି ଚନ୍ଦ୍ର ବିଜୟ ମିଶ୍ର ଅଛନ୍ତି ଅଭିଯୁକ୍ତ ନାବାଳକର ଓକିଲ ଆପଣ ଏଇ ଯେଉଁ ଡକ୍ୟୁମେଣ୍ଟ ତ ଆପଣ ପଢ଼ିଛନ୍ତି ଯେଉଁ ଡକ୍ୟୁମେଣ୍ଟରେ ଏଇଆ ସ୍ପଷ୍ଟ କରାଯାଉଛି କିଛି ହିଁ ପ୍ରମାଣ ନାହିଁ ତା ମାନେ ଇଏ ଜାମୁକୋଳି ଗପ କହିଥିଲେ ରାଜ୍ୟବାସୀଙ୍କୁ ବୋକା ବନେଇବା ପାଇଁ ଆଉ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଅରୁଣ ବୋଥ୍ରା ସୁକ୍ତ ମିଶ୍ର ହଁ ଅରୁଣ ବୋଥ୍ରା ଆକ୍ଚୁଆଲି ଗୋଟେ ନାଟକ ରଚନା କଲେ ସେତେବେଳେ ଯେଉଁଭଳି ଭାବରେ ଗୋଟେ ରାଜନୈତିକ ବାତାବରଣ ଯେମିତି ସରଗରମ ହେଇ ଉଠିଲା ତାକୁ ଦେଖିଲା ପରେ ତାଙ୍କୁ ବୋଧହୁଏ ଗୋଟେ ଡିରେକ୍ସନ୍ ଆସିଥିବ ଯେ ଆଟ୍ ଏନି କଷ୍ଟ ଆପଣ ଏହାକୁ ସମାଧାନ କରନ୍ତୁ ତେଣୁ ସେଇଥିପାଇଁ ସେ ପ୍ରଥମେ ଭୋଇସାହି ଭିତରେ ପଶିଲେ କିନ୍ତୁ ଭୋଇସାହିରେ ଯେତେବେଳେ ଜଣକୁ ଗିରଫ କରିବାକୁ ଚେଷ୍ଟା କଲେ ଭୋଇସାହିର ଲୋକମାନେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ୍ ହେଲେ ସେମାନେ କହିଲେ ଆପଣଙ୍କ ପଟେ ଗାଁର ଯେଉଁଟା ହେଉଛି ପଶ୍ଚିମ ପଟ ସେ କହିଲେ ସେଇପଟେ ଆପଣମାନେ କରିବେ ସବୁ ପ୍ରକାର ଅପରାଧ କରିବେ ଆମ ପିଲାଙ୍କୁ ହଇରାଣ କରିବେ ତେଣୁ ସାର୍ ଗାଁରେ ଗୋଟେ ବାଡ଼ ପକାଇ ଦେଲେ ଏବଂ ସେମାନେ ଗାଁ ଭିତରକୁ ଏସ୍ଆଇଟିବାଲାଙ୍କୁ ଛାଡ଼ିଲେନି କହିଲେ ଏସ୍ଆଇଟିବାଲା ଆସିଲେ ଆମେ ତାଙ୍କୁ ବିରୋଧ କରିବୁ ତେଣୁ ଏସ୍ଆଇଟିବାଲା ମଧ୍ୟ ଭୋଇସାହିକି ଭୟ କରିକି ସେପଟକୁ ଆଉ ଗଲେନି ଏବଂ ଏପଟେ ସେ ଗୋଟେ ନିରୀହ ପିଲାକୁ ପାଇଲେ ଏବଂ ସେ ନିରୀହ ପିଲାଟିର ବାପା ନାହାନ୍ତି ମାଆ ଜଣେ ଆଶାକର୍ମୀ ଏବଂ ତେଣୁ ଅତି ସୁବିଧାରେ ତାକୁ ଧରି ତାକୁ ଏକ୍ସପ୍ଲୋଇଟ୍ କରାଯାଇପାରିବ ବୋଲି ଚିନ୍ତା କଲେ ଏବଂ ତାକୁ ଗିରଫ କରି ଦିଆଗଲା ତାକୁ ପ୍ରଥମେ ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ଲୋଭ ଦେଖେଇଥିଲେ ଏବଂ ସେଇ କଥା ସେତେବେଳେ ଗଣମାଧ୍ୟମ ଆଗରେ କହିଦେଲା ତାପରେ ସେତେବେଳେ ଆମେ ଅନୁମାନ କଲୁ ଯେ ଏମାନେ ନିଶ୍ଚିତ ଭାବରେ ଏହାକୁ ଧରିବେ ଏବଂ ତାହା ହିଁ ଘଟିଲା ବର୍ତ୍ତମାନ ସେମାନେ କହୁଛନ୍ତି ଅରୁଣ ପତ୍ର କହୁଛନ୍ତି ଯେ ସେ ଗୋଟେ ମୋବାଇଲରେ କୁଆଡ଼େ ଦେଖୁଥିଲା ପର୍ଣ୍ଣୋଗ୍ରାଫି ସବୁ ଦେଖୁଥିଲା ଏବଂ ପର୍ଣ୍ଣୋଗ୍ରାଫି ଦେଖିବା ପରେ ତାଦ୍ୱାରା ପ୍ରଭାବିତ ହୋଇକି ଦୁଷ୍କର୍ମ କରିବସିଲା କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା ଯେତେବେଳେ ପ୍ରଥମେ ସେ ମୋବାଇଲଟିକୁ ଜବତ କଲେ ତା ସହିତ ସିମ୍ କାର୍ଡ଼ ଜବତ କଲେ ମେମୋରି କାର୍ଡ଼ ଜବତ କଲେ ଏଠି ଆମେ ସମସ୍ତେ ଜାଣିବା ଦରକାର ଯେ ଏ ମୋବାଇଲ ସେ ପିଲାର ନୁହେଁ ତା ଦିଦିର ତା ବଡ଼ ଭଉଣୀର ଇଏ ହେଉଛି ମୋବାଇଲ
ଏବଂ ସେ ମୋବାଇଲକୁ ଯେତେବେଳେ ମାନେ ଜବତ କରି ପଠାଇଲେ ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱର ମନା କରିଦେଲେ, ସିଏଫ୍ଏସ୍ଏଲ୍ କୋଲକାତା ମନା କରିଦେଲେ। ତାପରେ ସେମାନେ ଡାଇରେକ୍ଟୋରେଟ୍ ଅଫ୍ ସାଇନ୍ସ ଫୋରେନ୍ସିକ୍ ସାଇନ୍ସ ଗାନ୍ଧୀନଗର ପଠାଇଥିଲେ। ଏବେ ଗାନ୍ଧୀନଗରବାଲା ସେମାନେ ବି କହିଲେ ଯେ ଆମେ ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜି ସବୁ ଖଟେଇ ଦେଖିଲୁ, ତା ଦେହରେ ସେଭଳି କିଛି ଜିନିଷ ନାହିଁ ଯାହା ଗତ ଅପ୍ରେଲ ମାସରୁ, ଅପ୍ରେଲ ଏକ ତାରିଖରୁ ସେମାନେ ପଠାଇଲେଣି ଏବଂ ଅପ୍ରେଲ ଦଶ ତାରିଖରୁ ତାକୁ ଆମର କ୍ରାଇମବ୍ରାଞ୍ଚ ବାଲା ବା ଏସ୍ଆଇଟି ବାଲା ତାକୁ ପାଇସାରିଲେଣି। କଥା ହେଉଛି ଏଇ ଦଶ ମାସ ଧରିକି, ଅପ୍ରେଲ ମାସ ଦଶ ତାରିଖରୁ ଆପଣ ପାଇଲେଣି, ଦଶ ମାସ ଧରିକି ଆପଣ କୋର୍ଟକୁ ଜଣାଇ ନଥିଲେ ଏବଂ ଏଇ ଦଶ ମାସ ଭିତରେ ସେ ପୁଣି କୋରି ଆରମ୍ଭ କରିସାରିଥିଲେ। କୋର୍ଟଙ୍କ ମାଧ୍ୟମରେ ଜିନିଷ ପଠା ହେଲା ଗାନ୍ଧୀନଗର, କିନ୍ତୁ ଯେଉଁ ରିପ୍ଲାଏ ଆସିଲା ତାକୁ କୋର୍ଟକୁ ଜଣାଗଲା ନାହିଁ। ଅଭିଯୁକ୍ତ ନାବାଳକ କରିଛି, ତା ମାନେ ଇଏ ମିଛ, ମହା ମିଛ କହିଛନ୍ତି ଅରୁଣ ବୋଥ୍ରା। ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଇଏ ସନ୍ଦେହ ଆସୁଛି। ପ୍ରଥମତଃ ମୁଁ ପରୀର ମାଆକୁ ମୋର ସମବେଦନା ଜଣାଉଛି। ଏ ଲମ୍ବା ଲଢ଼େଇରେ ସେ ସାମିଲ ଅଛନ୍ତି। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମଧ୍ୟ ଜଷ୍ଟିସ୍ ଫର୍ ପରୀ ଆନ୍ଦୋଳନରେ ସାମିଲ ଥିଲା ଏବଂ ସିବିଆଇ ତଦନ୍ତର ମାଙ୍ଗ ମଧ୍ୟ କରିଥିଲା। ଏ ଲମ୍ବା ଲଢ଼େଇରେ ଏପର୍ଯ୍ୟନ୍ତ ମଧ୍ୟ ସାମିଲ ଅଛୁ। କିନ୍ତୁ ପ୍ରଥମ କଥା, ସେହି ଦିନଠୁ ଆମେ ଆଲୋଚନା କରିଥିଲୁ ଯେ ଏ ଗପ କେବଳ ରଚାଯାଇଥିଲା ମନ୍ତ୍ରୀ ଅରୁଣ ସାହୁଙ୍କ ସୁରକ୍ଷାରେ। ସରୋଜ ଯେଉଁ ନାମକ ଯେଉଁ ପିଲାକୁ ଧରାଯାଇଥିଲା, ଇଏ ଏକ କଳ୍ପକଳ୍ପିତ କଥା ଥିଲା। ସିଏ ଦୋଷୀ ନଥିଲା, ତାକୁ ଦୋଷୀ ବୋଲି ପ୍ରମାଣିତ କରାଗଲା। ଯେଉଁ କଥାକୁ ଆପଣ ଦେଖନ୍ତୁ, ପରୀର ମା ବାରମ୍ବାର କହିଛନ୍ତି, ତାଙ୍କ ବାପା କହିଛନ୍ତି, ସେଠିକାର ଆଖପାଖ ଲୋକ ସେ ସମୟରେ କହିଥିଲେ, କିନ୍ତୁ ତାକୁ ଅରୁଣ ବୋଥ୍ରା ବିକ୍ଷୋଭ କରିକି ସେ ସେଠି ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ଯେ ସରୋଜ ସେଠି ପ୍ରକୃତ ଦୋଷୀ। କିନ୍ତୁ ଯେଉଁ ଭଳିଆ ଗପ ରଚନା କରିଥିଲେ ଏବଂ ବାରମ୍ବାର ସେ କହୁଥିଲେ ସେ ପର୍ଣ୍ଣୋଗ୍ରାଫି ଦେଖୁଥିଲା, ସେଠୁ ଆମେ ହିଷ୍ଟ୍ରି ଦେଖିଲୁ, କଲ୍ ଜବତ କଲୁ, ଅମକ କଲୁ, ଯାହା ସେ ରଚନା କରିଥିଲେ ଏକଦମ ମିଛ ଗପ ରଚନା କରିଥିଲେ। ଯେଉଁ କଥା ଏବେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଆସିଛି, ଯେଉଁ କଥା ବର୍ତ୍ତମାନ ଗୁଜୁରାଟ କଥା କୁହନ୍ତୁ, କାଲକାଟା କଥା କୁହନ୍ତୁ, ବା ଓଡ଼ିଶା କଥା କୁହନ୍ତୁ, ଯେଉଁଠିକି ବି ଯିବେ ଏ କଥା ସାମ୍ନାକୁ ଅଲରେଡ଼ି ଆସିସାରିଛି ଏବଂ ଆକୁ କେବଳ ଅରୁଣ ସାହୁଙ୍କୁ ବଞ୍ଚିବା ପାଇଁ ଇଏ ଗପ ଘଟଣା ଘଟିଥିଲା। ଏବଂ ଯେଉଁ କଥା ବାବୁଲି ନାୟକ କଥା, ଅଙ୍ଗ ତସ୍କରୀର କଥା, ପୁରା ମୂଳରୁ ଆରମ୍ଭରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା, ଯଦ୍ୱାରା ବିଧାନସଭାରେ ପରୀର ନ୍ୟାୟ ପାଇବା ପାଇଁ କି ତା ମା ବାପା ଯାଇକି ସେଠି ନିଜକୁ ଆହୁତି ଦେଉଥିଲେ, ଏସବୁ କଥା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, 4.5 କୋଟି ଓଡ଼ିଶାଙ୍କ ବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ମୁଖ୍ୟମନ୍ତ୍ରୀଙ୍କୁ ବି ମାନେ ଖରାପ ଲାଗିବା କଥା। ପରୀ ଗୋଟେ 5 ବର୍ଷର ଝିଅ, 5 ବର୍ଷର ଝିଅର ହତ୍ୟାକାରୀକୁ ଧରିବା ବଦଳରେ ଗୋଟେ ନିରୀହ ପିଲାକୁ ଦୋଷୀ ସାବ୍ୟସ୍ତ କରିକି ତାକୁ କୋର୍ଟ ଆଗରେ ପ୍ରମାଣିତ କରିବା ପାଇଁ ଏ ଯେଉଁ ଲମ୍ବା କାହାଣୀ ରଚିଲେ, ଜାମୁକୋଳି ଗପ ରଚିଲେ, ଏବଂ ସେ ଜାମୁକୋଳି ଗପର କେଉଁଠି ଏଣ୍ଡିଂ ହେଲା ନା, ସେ ସିମେଣ୍ଟ କାହାର ତାକୁ ଜାଣି ହେବ ନାହିଁ, ସେ କଲ୍ ହିଷ୍ଟ୍ରିରେ ସେ ପର୍ଣ୍ଣୋଗ୍ରାଫି ଦେଖୁଥିଲା, ତା ଭଉଣୀର ମୋବାଇଲ ଏଥିରେ କ'ଣ ଥିଲା, ଏସବୁ କିଛି ଜାଣି ହେବ ନାହିଁ। ଯେଉଁ କଥା ଟେକ୍ନିସିଆନ୍ ମାନେ କହୁଛନ୍ତି ସେ କଥା ତ ଆମେ କହୁନାହୁଁ, ସେ କଥା ଭାରତୀୟ ଜନତା ପାର୍ଟି କହୁନି। ଭାରତୀୟ ଜନତା ପାର୍ଟି ଲମ୍ବା ଲଢ଼େଇରେ ସାମିଲ ଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ବି ଚାହୁଁଛୁ ପରୀ ଗୋଟେ 5 ବର୍ଷର ଝିଅଟିଏ, ତା ମା ବାପାଙ୍କୁ ନ୍ୟାୟ ମିଳୁ, ପରୀର ଆତ୍ମା ବି ଶାନ୍ତି ପାଇବା ଦରକାର। କିନ୍ତୁ ପରୀକୁ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାର ଶିକାର ହେଇଥିଲେ, ଯେଉଁ କଥାକୁ ପରୀର ମା କହୁଥିଲେ, ସେ ଡୁଗୁ ନାୟକ ହୁଅନ୍ତୁ, ବାବୁଲି ନାୟକ ହୁଅନ୍ତୁ, ବା ଅନ୍ୟାନ୍ୟ ଯେଉଁମାନେ ବି ସଂଶ୍ଲିଷ୍ଟ ଥିଲେ, ସେମାନେ ସବୁ କିଏ ବର୍ତ୍ତମାନ କୁଆଡ଼େ ଗଲେ, ସେମାନଙ୍କ ନାଁ ଚର୍ଚ୍ଚାକୁ ଆସିଲାନି। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଲେ କିଏ ନା ସରୋଜ ସେଠି। ଆଉ ବର୍ତ୍ତମାନ ସେଠିକାର ଆପଣମାନେ ବି ସେ ଯେଉଁ ଚର୍ଚ୍ଚା କରୁଥିଲେ, ପୂର୍ବତନ ଏସ୍ପି ଯେଉଁ ଥିଲେ ସୌମ୍ୟ ବାବୁ, ସିଏ ଯେଉଁଭଳି ଭାବରେ ବ୍ୟବହାର କରିଥିଲେ, ସେ କଥାକୁ ମଧ୍ୟ ଆମେ ଗଣମାଧ୍ୟମରୁ ଦେଖିବାକୁ ପାଇଥିଲୁ, ପରୀର ମା ମୁହଁରୁ ବି ବୟାନ କରିଥିଲୁ, ପୋଲିସ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରିଥିଲା ସେ କଥାକୁ ମଧ୍ୟ ସେତେବେଳେ ବି ଆମେ ଆଲୋଚନାର କେନ୍ଦ୍ରବିନ୍ଦୁ ବନେଇଥିଲୁ। ଗୋଟିଏ ମା ଯେତେବେଳେ ପରିବାର ଲୋକମାନେ ଯେତେବେଳେ ଝିଅଟିର ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଅମାନୁଷିକ ଭାବେ ପୋଲିସ ରାତି ଅଧିଆ ତାଙ୍କରି ଘରେ ଚଢ଼ଉ କରିବା, ତାଙ୍କୁ ମାନସିକ କିଭଳି ଭାବେ ନିର୍ଯାତନା ଦେଇଥିଲା, ମାନସିକ ନିର୍ଯାତନା ରାଜ୍ୟବାସୀ ଜାଣିଛନ୍ତି। ଆମେ ବି ସାମ୍ନାକୁ ଆଣିଥିଲୁ ଯେ ସୌଦାମିନୀ ମ୍ୟାଡ଼ାମ ଯେଉଁ କଥା କହୁଥିଲେ ତାକୁ ବି ଶୁଣିବା, ଯେଉଁ କେଉଁଭଳି ଭାବେ ନିର୍ଯାତନା ଦିଆଯାଇଥିଲା ଜାଣିଶୁଣିକି ଘଟଣାକୁ ଚାପି ଦେବା ପାଇଁ। ଏବଂ ଗୋଟେ ଛୋଟ ପିଲା ନାବାଳକ, ସେ ଗୁଗଲ୍ ସର୍ଚ୍ଚ କରି କରି ବୋକା ବନେଇଦେଲା ଜଣେ IPS ଅଫିସରଙ୍କୁ, ପ୍ରତ୍ୟୁଷ ଦିବାକରଙ୍କୁ, ସେ ଜାଣିପାରିଲେନି। ଆଉ ସୁପରକପ୍ ଅରୁଣ ବୋଥ୍ରା ଡ୍ରାମା କରିକି ଆସିକି ପୁରା ଖୁଲାସା କରିଦେଲେ। ଯଦି ଖୁଲାସା କରିଦେଲ ତାହେଲେ ଏବେ ପ୍ରମାଣ କରିପାରିବ ତ, ଇଏ ବଡ଼ ପ୍ରଶ୍ନ ଅଛି। ଡିବେଟ୍କୁ ଆଗକୁ ବଢ଼ାଇବା, କିନ୍ତୁ ରୋକଠୋକରେ ସମୟ ଗୋଟେ ଛୋଟ ବ୍ରେକ୍ ର।
ବ୍ରେକ୍ଫାଷ୍ଟ ରୋକଠୋକ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଯେଉଁ ଟପିକ୍ ଅଛି ଯେ ମିଛ ଜାମୁକୋଳି ଏବଂ ଜାମୁକୋଳି ଗପ କହିଛନ୍ତି ଅରୁଣ ବୋଥ୍ରା, ଯିଏ ଥିଲେ ଏସ୍ଆଇଟି ମୁଖ୍ୟ ଏବଂ ପରି ଅପହରଣ ହତ୍ୟାର ତଦନ୍ତ କରୁଥିଲେ। ସୌଦାମିନୀ ମ୍ୟାଡ଼ମ୍, ପ୍ରଥମରୁ ହିଁ କନ୍ସ୍ପିରେସି ହୋଇଥିଲା, ଷଡ଼ଯନ୍ତ୍ର ହୋଇଥିଲା ଅରୁଣ ସାହୁଙ୍କୁ, ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଇବା ପାଇଁ। ଟିକେ ଦର୍ଶକଙ୍କୁ ମନେ ପକାଇ ଦିଅନ୍ତୁ ଯେ ଯେଉଁଦିନ ପରିର ବାର ଥିଲା ଆପଣଙ୍କୁ କେମିତି ନିର୍ଯାତନା ଦେଇଥିଲେ। ସେ କଷ୍ଟ ହେବ ନିହାତି, ଆଇ ନୋ, ମୋତେ ମୁଁ ବି ହୃଦବୋଧ କରୁଛି ଯେ କଷ୍ଟ ହେବ, କିନ୍ତୁ ରାଜ୍ୟବାସୀ ଜାଣିବା ଦରକାର ଯେ ସେ ପୁଲିସ ଆପଣଙ୍କୁ କେମିତି ନିର୍ଯାତନା ଦେଇଥିଲା, ବାର ଦିନ ଦିନ କ'ଣ କରିଥିଲା। ଆଜ୍ଞା, ବାର ଦିନ ଠିକ ନଅଟା ବେଳ ହେଲା ବେଳକୁ ସେ ଆଇଏସି ଆଉ ତାଙ୍କ ଟିମ୍ ସବୁ ପଳେଇ ଆସିଲେ। ନଅଟା ବେଳ ଆମକୁ କହିଲେ କି ଚାଲ ଥାନାକୁ, ଚାଲ କାମ ଅଛି। ମୁଁ କହିଲେ ଆମ ଝିଅର କାମ ଚାଲିଛି, ଆମେ ଏମିତିକା କେମିତି ପଳେଇବୁ, ତାର କାର୍ଯ୍ୟ ହେବ କି ଘିଅ ଫିଅ ଖାଇ ହେବ, ଏଇନା କେମିତି ଯିବୁ ନା, ତମେ ଆସ ଯାଇକି ତ ପଳେଇ ଆସିବ, କେତେ ସମୟ ଲାଗୁଛି କି, ଚାଲ ଚାଲ ଯାଇକି ପଳେଇ ଆସିବ। କ'ଣ ବେଳା କରିକି ନେଇଗଲେ ଆମେ ପଳେଇଲୁ, ଆମକୁ ବସେଇ ଦେଲେ ନଅଟା ବେଳକୁ, ଆମକୁ ଛାଡ଼ିଦେଲେ, ଆଇଏସି ପଳେଇଲେ ତାଙ୍କ ଘରକୁ, ସମସ୍ତେ ବାଟରେ ସେ ପଳେଇଲେ, ଆମେ ବସିଛୁ ଥାନାରେ, ଗୋଟେ ବେଞ୍ଚଟେ ପଡ଼ିଛି, ବେଞ୍ଚ ଉପରେ ବସେଇଦେଲେ, ଯିଏ ଯାହାର ପଳେଇଲେ। ଦୁଇଟା ତିନିଟା ହେଲା ବେଳକୁ ଆମେ ବାରମ୍ବାର ପଚାରୁଛୁ କି ଆଇଏସି ଆସୁନାହାନ୍ତି କ'ଣ ପାଇଁ, ସେ ଆମକୁ ଆମର କାମ ଅଛି, ଆମକୁ ଛାଡ଼ିଦେବେ କ'ଣ ପଚାରିଦେଲେ, କହୁଥିଲେ କ'ଣ ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି, ନା ତାଙ୍କର କାମ ଅଛି, ସେ ଏମିତି ଆସିବେନି, ସେ ଆଉ ଟିକେ ପରେ ଆସିବେ, ତମର କ'ଣ ଦରକାର। ମୁଁ କହିଲି ଆଉ କେତେବେଳେ ଯାଇ ବସିବୁ ନା, ସେ ଯେତେବେଳେ ଆସିବେ, ମୁଁ କହିଲି ସେ ଯେତେବେଳେ ଆସିବେ ଆମେ ଖାଇବା କିଛି ହେଇନି, 10 ଦିନ ହେଲା, 12 ଦିନ ହେଲା ପିଲା ହଜିଛି ଯେ ଆମ ଘରେ ଖିଆପିଆ ନାହିଁ କିଛି ନାହିଁ, ଆମେ ଗଲେ କାମ ହେବ, ଲୋକ ଖାଇବେ, ଭୋଜି କାର୍ଯ୍ୟ ଯାହାକୁ ଯେମିତି ଯାହା ଦିଆହେବ ଆତ୍ମଶାନ୍ତି ପାଇଁ ହୋମ ହେବ, ଆମେ କେମିତି କ'ଣ କରିବୁ ନା, ସିଏ ଖାଇବେ ପିଇବେ ଶୋଇବେ ତାଙ୍କ ଇଚ୍ଛା ଅନୁସାରେ ସିଏ ଆସିବେ, ତମେ ତା ଚୁପଚାପ ହେଇକି ବସ। ମୁଁ ଏଠି ଟିକେ ଏତେ ଦିନ ହେଲା ନିଦ ବି ନଥିଲା, ଶୋଇନଥିଲୁ, ମୁଁ ଟିକେ ତଳେ ଗଢ଼ି ପଡ଼ିଲି ଯେ ମୋତେ ପାଟି କରିକି ଧମକେଇ ଦେଲେ, ଏ ତମେ କ'ଣ ପାଇଁ ଶୋଇଛ ଏଠି, ଏଠି ଶୁଅନି ଚୁପଚାପ ବସ, ଏଇ ବେଞ୍ଚ ଉପରେ ପୁଣି ଥରେ ବସେଇ ଦେଲେ, ଏତେ ଧମକା ଧମକି କଲେ ଯେ ଠିକ 8-9 ବେଳ ହେଲା ଆଇଆଇସି ଆସିଲେ, ଆସିକି ଆମକୁ ପଚାରୁଥାନ୍ତି କ'ଣ ହେଇଛି କ'ଣ ନାହିଁ ସବୁ କଥା ଡିଟେଲ୍ସରେ ପଚାରିଲେ। ତାପରେ କହିଲେ କି ତମେ ମାରିଦେଇଥିବ ତମ ଝିଅକୁ, ତମେ ସ୍ୱାମୀ ସ୍ତ୍ରୀ ମିଶିକି ମାରିଦେଇଥିବ, ତମର ପୁଅ ହଉନି ବୋଲି ତାକୁ ବଳି ପକେଇ ଦେଇଥିବ, ଏମିତି କଥା ସେମିତି କଥା ଆମକୁ ଖାଲି ଧମକଉଥିଲେ। ସେଦିନ ନେଇକି ଏଠୁ ଛାଡ଼ିକି ଆସିଲେ, ରାତି 12 ହେଲା ଛାଡ଼ିକି ଆସିଲେ, ମାନେ ସକାଳ 9 ରାତି 12, ତାପରେ ତା ବାସି ମୋ ଭାଇକି ନେଇକି ଗଲେ ସକାଳ 9 ରାତି 12। ଆଜ୍ଞା, ଆପଣଙ୍କୁ ହୋମ ଫୋମ କିଛି କରାଇ ଦେଲେନି, କାମ କରାଇ ଦେଲେନି, ଟିକେ ଯୋଉ କୁହନ୍ତି ଯାହା ଆମର ହିନ୍ଦୁ ରୀତିନୀତିରେ ଯୋଉ ପରମ୍ପରା ଅଛି ତାକୁ କରିବା ପାଇଁ ଦେଲେନି, ଆଜ୍ଞା କିଛି କରିବାକୁ ଦେଲେନି। ଠିକ ରାତି 11 କି 12 ଟାଇମ୍ ତ ଦେଖିନି, ରାତିରେ ଆସି କ'ଣ ଧରିକି ଆସିଥିଲେ ଯେ ବାରିଆଡ଼େ ନେଇକି ଦଉଦକିଆ ସାଙ୍ଗେ ସାଙ୍ଗେ କୁକୁର ଆସିକି ଖାଇଲା, କୁଆଡ଼େ ଥିଲା ରାତି ଏତେ ରାତିରେ, ଧାଇଁକି ପଳେଇ ଆସିଲା, ମୁଁ ଦଉଦକିଆ ସେ ପଳେଇ ଆସିଲାଣି, ସେତେବେଳେ କ'ଣ ଲାଗୁଥିବ ବଞ୍ଚିବାକୁ, ଆଜ୍ଞା ସେଦିନ ଇଚ୍ଛା ହଉନଥାଏ, ଏମିତିଆ ଜୀବନକୁ ଛିଡ଼ି ଲାଗୁଥାଏ, ପିତା ଲାଗୁଥାଏ ସବୁ କିଛି। ତାପରେ ବି ବାରମ୍ବାର ଆମ ଘରୁ ତା ବାସି ମୋ ଭାଇକି ନେଇକି ଗଲେ, ତାପରେ ନେଇକି ମୋ ବାପା ବୋଉଙ୍କୁ ନେଇକି ଗଲେ, ସେମିତି ସକାଳୁ ନେଇଯିବେ ମୋ ବୋଉର ଅଣ୍ଟା। ମ୍ୟାଡ଼ମ୍, ମୁଁ ବୁଝିପାରୁଛି ଗୋଟେ ମାଆର କଷ୍ଟ ଯେ ପୁଲିସ ସେ ପୁଲିସ ପ୍ରତ୍ୟୁଷ ଦିବାକର ଏବଂ ଟିମ୍ ଯିଏ ଏସ୍ପି ନାହାନ୍ତି, ଏବେ ଗୋଟେ ମାଆକୁ ତା ଝିଅର କାମ ଶ୍ରାଦ୍ଧ କାମ ବି କରିବା ପାଇଁ ଦେଲେନି, ରାତିରେ ଯାଇକି ଛାଡ଼ିଲେ 12 ସକାଳୁ ଉଠେଇଲେ, ଟିକେ ଭାବନ୍ତୁ ଏ ମାଆର ଟିକେ ଆଖି ଲାଗିଗଲା ଯେ ଶୋଇଛୁ କାହିଁକି ଧମକେଇଲେ, ଇଏ କ'ଣ ଅପରାଧୀ, ଇଏ କ୍ରିମିନାଲ ଥିଲା, ଇଏ ଗୋଟେ ମାଆ ତା ଝିଅର ଶ୍ରାଦ୍ଧ କରୁଥିଲା 12 ଦିନ ଏମିତି ଅମାନବୀୟ, ଏତେ ଅମାନୁଷିକ, ହାର୍ଟଲେସ୍ କିଏ ହେଇପାରେ। ସେ ପୁଣି ମ୍ୟାଡ଼ାମ୍ ଜଣେ ମହିଳା ଥିଲେ, ରୀନା ରାଣୀ ମ୍ୟାଡ଼ାମ୍, ତାଙ୍କର ଟ୍ରାନ୍ସଫର ହେଲା, ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଗୋଟେ ମାଆର କଷ୍ଟକୁ ଟିକେ ଭାବନ୍ତୁ। ତା ମାନେ ମୂଳରୁ କନ୍ସ୍ପିରେସି ହେଇଥିଲା ଯେ ବାବୁଲି ନାୟକ ଆଉ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼େଇବେ, ସେଇଥିପାଇଁ 12 ଦିନ ନେଇକି ମାନସିକ ନିର୍ଯାତନା ଦେଇଥିଲେ, ୟାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ରଶ୍ମିରେଖା ମ୍ୟାଡ଼ାମ୍, ଦେଖନ୍ତୁ ଗୋଟେ ମାଆର କଷ୍ଟ 12 ଦିନ ବି ଉଠେଇ ନେଇଥିଲେ, ଏବଂ ଏଇଟା କନ୍ସ୍ପିରେସିର ଗୋଟେ ବଡ଼ ପାର୍ଟ ଥିଲା। ମ୍ୟାଡ଼ାମ୍ ଦେଖନ୍ତୁ, ଯାହା ପରିବାରର ଝିଅଟିଏ ଯାଇଥିବ ତା ମାଆ ଉପରେ କ'ଣ ବିତିଥିବ, ତା ବାପା ଉପରେ କ'ଣ ବିତିଥିବ, ସେ ହିଁ କେବଳ ଜାଣିଥିବ, କିନ୍ତୁ ଆମର ରାଜ୍ୟ ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା ନାହିଁ।
जो परी कि लंबा लड़ाई रे ओडिशावासी लड़ी थे केवल भारतीय जनता पार्टी लड़ी थी बोली से कथा नुहे विभिन्न सामाजिक अनुष्ठान लड़ी थे एवं समवेदना निश्चित भाव में माँ सपेक्षा आज अच्छी परी गोटे पांच वर्षर झीता अपहरण करवा अपहरण कैसे तार किडनी को चोरी करवा बिकवा ये सब गोटे छोटिया कथा नुहे आ राज्य पुलिस उपर भरोसा करवा ये सब बड़ बोकामी मार बार भंडारिया को मार धरने बसईवा लंबा समय धरिकी जार झीर मृत्यु घटी जार झीर अंग तस्करी तार माँ बापा को बारंबार पुलिस अतर्कित आक्रमण करवा गोईठा मार से समय आम शुणी बारंबार पुलिस थाना को डकई नहीं कि बसवा और मानसिक निर्यातन देवा पुलिस कह इंगित पुलिस कम करूला कौटिना कौटि उपरू अर्डर आसूला जोद्वारा कि अरुण साहू जेतु पूरा पूरी घटना सहित संपृक्त थे लोक बाबुल नायक मारी से माँ बापा ये घटना को चुप भाव में ग्रहण करनी पुलिस से आक्रमण कर सब गोटे बड़ पार्ट था कितु अरुण बर्था जो जामुकोली गप गपी थे एवं कहतु एवं कौ गप गपापी से सामना को आसवे राज्य पुलिस गोटे बड़ कलंक लग सारी ओडावासी जाणी सारी 4.5 कोटी ओडिया कुंभीर कांदण कर मुख्यमंत्री वर्तमान अरुण बोथ्रा कथा सामना को आसला या साधारण भाव में बुद्धिजीवी कहतु युवक कहतु समस्त महिला कहतु माँ मैंने भी चर्चा कर आरंभ कले कौथ सरोज सरोज सेठी की आपड़ फसैले पांच लक्ष टा लाच दे सी गोटे छात्र हिसाब से तार बयस के सी पर्नोग्राफी देखुला और पर्नोग्राफी देखिकी तापर दिन हत्या करदेला हत्या कला दुष्कर्म कला ये जो कहानी गपिचंती आउ टेक्निशियन माने जो प्रमाण करिचंती से प्रमाण सामना को आसीबो एवं ओडिशावासी केबे भी मंत्री अरुण साहू को छाड़बेनि एवं अरुण साहू को सहित राज्य पुलिस डिपार्टमेंट को भी छाड़बेनि काहाकु भी छाड़बेनि ए परी आंदोलन रे भारतीय जनता पार्टी मध्ये लड़ीतिला मूलर आम देखी आसुचु बेबिना समय कथा कहतु व कुंदिली पीड़िता समय कहतु बहु एस आई टी गठन होती है इतिश्री बेबिना माधवीलता कुंदिली पीड़िता परी पिहु बहु घटना घटला ये ये हूँ 22 वर्ष एमती गोटे सरकार एमती गोटे बुढ़ा बरगछ ये अटकी अच्छी यही भाया भाव में अरुण बत्रा आसवे एमती गप कहे आप ममिता बेहर घटना देखुना से आखु कि गप शुणे एपर्त 120 दिन बीतला आज कि 124 दिन खंड हे एपर्त भी गृह राष्ट्रमंत्री को गिरफ्त करागलानी ये एवं पत्र अरुण साहू को गिरफ्त करागलानी ये सब कथार आपड़ कौन बुझी पार ना ये स्पष्ट कथा जिते गप गपिले सत्य जमी बाहर कथा बाहर आज जहाँ बाहरी ये सरोज साहू ताल दोषी नुहे अरुण बत्रा कौन प्रमाण करेंगे ये जो गुजरात कथा कहतु कालकाटार कथ कहतु स्टेट कथा कहतु सब जो भी आप प्रमाण खोजे से किसी प्रमाण ही ना तो आपड़ गप कही से जामुकोली गप कही माँ को परिवार लोक को ताको बारंबार मानसिक निर्यातना आपण ही देखते से गाँ लोक मत साक्षी प्रमाण जोगाड़ कर बाबुल नायक लोक मैंने साक्षी देवे जामुकोली गप कही पूरा घटना को अरुण साहू को सुरक्षा देवाई ये बड़ षड्यंत्र होता सुक्त मिश्र आपंकर एक्शन नाप चाहिए बर्तमान केस स्टेटस कौन एवं ये जहाँ आसुच्चे प्रमाण ही ना ये मिछ गप कही राज्यवासी को भुआ बुले थिले वर्तमान ट्रायल चलला ट्रायल चली आज आज आम प्रोसेक्यूशन चतुर्थ साक्षीर बयान आज निला मुझे चाहिए ये कि जे जो कथा आप कौन अरुण बोथ्रा गोटे कल्पना काल्पनिक गल्प रचना कर तार एवं सी गोटे षड़ रचना करते जितेबले से सीसीएल को गिरफ्त कले सीसीएल को सी जो धरले से तार ओसीफिकेसन टेस्ट कले तार बयस प्रमाणपत्र न खोजी तार मानने तार जो सर्टिफिकेट रही हाईस्कल सर्टिफिकेट बा तार बार्थ सर्टिफिकेट से तार बयस को नदेखी ओसीफिकेसन मध्यम मेजर बोली प्रमाणित करस रिमाण्रे नहीं टर्चर कर जबरदस्त विभिन्न कागज दस्खत करते आस्ते आस्ते सब आसब सब मानने जिते जिते आम आगे चलो प्रोसे ये ट्रायल प्रोसेस आगे चलो से सब आस्ते आस्ते पुणी पदा को आसब ए मानते भयभीत हमारे किसी ना कि मुख्य जिनस हूँ मानने ये सब कहानी कहीं से करते गोटे थीओरी अच्छी आपणकर कहते गोबल्स थीओरी गोबल्स जो हिटलर थे मंत्री ताको गोबल्स थीरी कहुए गोबल्स थीरी कौन ना गोटे मिछ कथ को जदि बारंबार जोर दे कह जाए तेज ता एक सामयिक सत्य में परिणत होता है
ଏବଂ ଏଇ କଥାକୁ ଅରୁଣ ବୋଥ୍ରା ବର୍ତ୍ତମାନ ପ୍ରମାଣିତ କଲେ। ଗୋଟେ ମିଛ କଥାକୁ ବାରମ୍ବାର ଜୋର ଦେଇ ଏଭଳି ଢଙ୍ଗରେ କହିଲେ ଯେ ଯେମିତି ଓଡ଼ିଶାର ଲୋକମାନେ ଧୂଆଁ ବୁଲିଯିବେ ଏବଂ ଯାହାଫଳରେ ସିଏ ଯାହାଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି ସେମାନେ ସୁରକ୍ଷିତ ହୋଇ ରହିବେ ଏବଂ ମାନେ ଗୋଟେ ନିର୍ଦ୍ଦୋଷ ପିଲାକୁ ବର୍ତ୍ତମାନ ତା'ର ଭବିଷ୍ୟତକୁ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଲେ କଲେ ଚଳେ। ତେଣୁ ଇଏ ହେଉଛି ଅରୁଣ ବୋଥ୍ରାଙ୍କର ଗୋଟେ ଷ୍ଟୋରି ଏବଂ ଯଦି ଟୋଟାଲ ଘଟଣାକୁ ଆପଣ ଦେଖିବେ ତେବେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେମିତି ଏ ଷଡ଼ଯନ୍ତ୍ର ଅରୁଣ ବୋଥ୍ରା ରଚନା କଲେ କେବଳ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଏବଂ ସତ୍ୟଠାରୁ ଲୋକଙ୍କୁ ଦୂରେଇ ଦେବା ପାଇଁ ସୌଦାମିନୀ ସାହୁ ଏ ବଡ କଥା ଆସୁଛି ଯେ ଏ ଗପ ପଛରେ ଥିଲେ ଅରୁଣ ସାହୁ ଆଉ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଅରୁଣ ବୋଥ୍ରା ଜାମୁକୋଳି ଗପ କହୁଥିଲେ ଏବଂ ଇଏ ଗୋଟେ ଗୋଟେ ତାର ପ୍ରମାଣ ଯେଉଁଠି ଆସୁଛି ଯେ କିଭଳି ଭାବେ ଇଏ ଗୋଟେ ଗୋଟେ ଡକ୍ୟୁମେଣ୍ଟ ଦସ୍ତାବିଜ କହୁଛି ଯେ ଇଏ ମିଛ ଜାମୁକୋଳି ଗପ ଏବଂ କୋର୍ଟରେ ପ୍ରମାଣିତ କରିବା ଇମ୍ପସିବୁଲ ହେବ ସମ୍ଭବ ହେବନି। ଇଏ ଓକିଲମାନଙ୍କର ଏକ୍ସପର୍ଟମାନଙ୍କର ମତ ଯେ ଅଭିଯୁକ୍ତ ନାବାଳକକୁ ଦୋଷୀ ପ୍ରମାଣିତ କରିପାରିବନି SIT ତାହେଲେ ନ୍ୟାୟ ପରୀକୁ କେମିତି ମିଳିବ ଇଏ ବଡ଼ ପ୍ରଶ୍ନ ସହିତ ଜଷ୍ଟିସ୍ ଫର୍ ପରି ଇଏ ଆମର ହାସ୍ଟାଗ୍ ଏବଂ ଇଏ ଆମର ଅଭିଯାନ ଆମେ ସାମିଲ ହୋଇଛୁ ପରୀର ବାପା ମାଆଙ୍କ ସହିତ ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି ସମସ୍ତ ସହିଛି ରୋକ୍ ଏଇଟି ରଖୁଛି ଜୟ ଜଗନ୍ନାଥ।